ନବୀନ ବାବୁ ନିଜର ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପ୍ରକାର ବଜେଟ୍ର ପ୍ରାବଧାନ କରାଯାଇଛି, ସେଥିପ୍ରତି ସେମାନେ ନବୀନ ବାବୁ ସନ୍ତୋଷଜନକ ମତାମତ ଦେଇନାହାନ୍ତି। ସେ କହିଛନ୍ତି ଯେ ଏଥିରେ କୌଣସି ବିଶେଷ ଭାବରେ ଯୋଜନା ପ୍ରଣୟନ ହେଇନାହିଁ ବା ବିଶେଷ ଭାବରେ କୌଣସି ନୂତନ କଥାକୁ ପ୍ରାଧାନ୍ୟ ଦିଆଯାଇ ନାହିଁ। ତାପରେ ପୁଣି ପ୍ରଶଂସା କରିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଇଣ୍ଟରନେଟ୍ ଅଫ୍ ଥିଙ୍ଗସକୁ। ବୋଧ ହୁଏ ନବୀନ ବାବୁଙ୍କ ଅଜାଣତରେ ଏ ଟ୍ୱିଟ୍ଟି କିଏ କରିଛି। ନହେଲେ ଶିକ୍ଷା କ୍ଷେତ୍ରରେ ଯେତେବେଳେ ଆଜି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ପାଖାପାଖି 1,12,000 କୋଟି ଟଙ୍କା, ଗତ ବର୍ଷ ଠାରୁ 8% ଅଧିକ ଟଙ୍କା ଯେତେବେଳେ ପ୍ରାବଧାନ ଏ ବର୍ଷ କରାଯାଇଛି ଏବଂ ଶିଶୁ ଓ କିଶୋରମାନଙ୍କ ପାଇଁ ଡିଜିଟାଲ ଲାଇବ୍ରେରୀର ବ୍ୟବସ୍ଥା କରାଯାଇଛି, ଏକଲବ୍ୟ ଅନୁଷ୍ଠାନ ଗୁଡ଼ିକରେ ପାଖାପାଖି 38,000 ଶିକ୍ଷକ ଶିକ୍ଷୟିତ୍ରୀ ବା କର୍ମଚାରୀଙ୍କ ନିୟୋଜନ କରାଯାଉଛି, 157ଟି ମେଡିକାଲ କଲେଜ, ଯାହା 2014 ପାଖରୁ ଆଜି ଯାଏଁ ମୁଁ କହୁଛି, 157ଟି ମେଡିକାଲ କଲେଜରେ ନର୍ସିଂ ଶିକ୍ଷାକୁ ଯୋଡ଼ାଯାଇଛି। ଏସବୁ ହେବା ପରେ ଡିଜିଟାଲ ଲାଇବ୍ରେରୀର ମଧ୍ୟ ପରିକଳ୍ପନା କରାଯାଇଛି। ଏସବୁ ହେଲା ପରେ ଆମେ ନବୀନ ବାବୁ ପୁଣି କଣ କହୁଛନ୍ତି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଶିକ୍ଷା କ୍ଷେତ୍ରରେ ବିଶେଷ କିଛି ପ୍ରାଧାନ୍ୟ ଦିଆଯାଇ ନାହିଁ, ଶିକ୍ଷା କ୍ଷେତ୍ରରେ ବିଶେଷ କିଛି ନୂତନତ୍ୱ ନାହିଁ। ତାହେଲେ ଡିଜିଟାଲ ଲାଇବ୍ରେରୀଟା କଣ? ଶିଶୁ କିଶୋରମାନଙ୍କୁ ଯେଉଁ ଡିଜିଟାଲ ଲାଇବ୍ରେରୀରେ ବା ଡିଜିଟାଲ କମ୍ୟୁନିଟି ସହିତ ଯୋଡ଼ାଯାଇ ସେମାନଙ୍କର ଗୁଣାତ୍ମକ ଶିକ୍ଷାର ମାନ ବଢ଼ିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ତାହେଲେ ସେ କଥା କଣ?